देखे चाहे चलाओ केमिते चलाउ छ मैडम आगर गोटे बड पत्थर पड़ी छि सेति पे ब्रेक देली जाय के आडे दउनो देखु छ कोन ठीके बस्तन तुम कर दउ छि बहुत भलो भगनी बहुत भलो ये भैरवीर कंढेई काम सबु बेले पक्का चलो काम बढ़ाओ आउ देरी करनी मते किंतु एक काम भारी मजा लगु छी बहुत मजा गोटे काम कर सुजाता मौसुमी गाँव को फोन कर पचारे से खबर कौन हाँ तुम ठीक कह कल कर हेलो नमस्कार मु गुंजन कहती नहीं मत व्यस्त लगे तो से फोन करी अच्छा मामू को देह कमी अच्छी माँ ठीक ठाक अच्छा तो कौन है नंदु मामू घर कहीं भी फोन कर नथिले कि मामू को देह भी खराब नहीं से पूरा ठीक अच्छा मौसी भी जाई नहीं मो तो से भावुची मामू को देह भल नहीं मिले कहीं फोन करी थी लगे हाँ माँ जब मामू घर को जाई नहीं थी तले गले कुआडे
ମହାନାଗୁଣୀର ନମସ୍ୟା ପୁଣ୍ୟ ପୂଜା ଶାଶୁମା ଦେଖି ଦେଖି ଭାଇ, ମୁଁ ବି ଟିକେ ରାଣୀ ମାଙ୍କ ଶାଶୁମାଙ୍କୁ ଦେଖେ ଦେଖେ ରାଣୀ ମାଙ୍କ ଶାଶୁମା କେମିତି। ଇଏ ତ ପୁରାପୁରି କଣ୍ଢେଇ ଶାଶୁମା। ଏ ମହାନାଗୁଣୀକୁ ମୁଁ ଶେଷ ନ କରିବା ଯାଏ ଇଏ ଏଇଠି ରହିବ ବନ୍ଦୀ ହେଇ ଏମିତି ଏଇ କଣ୍ଢେଇ ରୂପରେ। ଜଲ୍ଦି ସେ ସିନ୍ଧୁକ ଭିତରେ ରଖିଦିଅ ଠିକ କରିକି। ଚାଲ ଚାଲ ରାଣୀ ପ୍ରଥମ ଶିକାର ତ ଆସିଗଲା, ଏଥର ଦ୍ୱିତୀୟ ଶିକାରକୁ ଜଲ୍ଦି ଜଲ୍ଦି ନେଇଯା। ନମଃ ଶିବାୟ। ବଡ଼ ଅଦ୍ଭୁତ ଲାଗୁଛି ଏସବୁ, ମୁଁ ବୁଝିପାରୁନି ଏମିତି କାହିଁକି ଘଟୁଛି, କଣ ଏସବୁର ଉଦ୍ଦେଶ୍ୟ, ଏ ହସ ଏ ଛାଇ କଣ ଏହାର ମାନେ। ଉଦ୍ଧବ, ମୁଁ ଏବେ ମାମୁଙ୍କର ଗାଁକୁ ଫୋନ କରିଥିଲି, ସେଠି ମୁଁ ଜାଣିଲି ଯେ ମାମୁଙ୍କ ଦେହ କିଛି ବି ହେଇନି। ମାଙ୍କୁ ସେଠିକି ଯିବା ପାଇଁ କେହି ବି ଫୋନ କରିନାହାନ୍ତି, ଆଉ ମା ବି ମାମୁଙ୍କର ଗାଁକୁ ଯାଇନାହାନ୍ତି। ହଉ ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କଣ ହେଇଛି।
ଡ୍ରାଇଭର ଫୋନ୍ ଧରୁନି କାହିଁକି, ରିଙ୍ଗ ତ ହଉଛି। हाँ नवीन, जल्दी हॉस्पिटल आसी पहुँचल। एनी प्रॉब्लम? तुम्हें जल्दी आसी पहुँच, मु सब कह। ओके रुह भाई, कौन है कौन नहीं तुम्हें जाओनी। तू बुझुन काव्या, सेठी कौन है मु नगले सब दोष आम उपर लदिदेवे, समस्त सन्देह आम उपर आसव। तू प्लीज व्यस्त होना, मुझे फायदा उठेबा को पलिबो। हे मोर आत्मशक्ति, भविष्य आसुवा विपद पाई तमें मत सूचना दे, किंतु से संकेत मो पाई अबध्य हे रही। की प्रकार विपद, कहा प्रति विपद, तार सूचना मत दे, तार प्रतिकार पाई प्रस्तुत हो रही पारी। मु तुमको प्रार्थना करुछि, मते एतिकी साहाज्य कर। उचित समय रे तमे सब जानी परिबो नगर रे, व्यस्त होवार किछि नै। धन्यवाद, तुमको अशेष अशेष धन्यवाद। कंचन वरण विराज सुवेश, कानन कुंडल कुंचित केश, हाथ वज्र ध्वज विराज, कांधे मूझे जन्म साज, संकट सुवर्ण केसरी नंदन, तेज प्रताप महाजगबंधन, विद्यावान गुणी चातुर, राम खार करिबे को अतुर। अले मु शैतान कोन कुवाले गलो, अच्छो अच्छो ई बिली है कि चुंडलीला खबर टिके बुझो। दिखावे विकट रूप धरी लंका चरावे, लाए संजीवन लखन जी आवे, श्री रघुवीर हर सोर लावे, जुगा सहस्र जजन परवान, लीलो ताई मधुर भजन। ताको आहुरी डराओ शैतान गण, ताको आहुरी डराओ, ताको इत्ते डलाओ जे जेमिति डरी डरी से पूरा बेहोश हो जीव। ଆମେ ବ୍ୟସ୍ତ ହଉନା, ଆମେ ଆସି ପହଞ୍ଚିଲୁଣି, ଡାକ୍ତର ଆସି ପହଞ୍ଚିବେ। ପ୍ରକୃତ କଥାଟା କ'ଣ? କାବ୍ୟା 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 କ'ଣ ହେଲା? କାବ୍ୟା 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 ଉଠ, କାବ୍ୟା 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 कबे उठो, कबे कबे उठो, कबे कबे कौन है ला? कबे कबे नंदू, ये गोटे जानी सुनी ये सब करूची, ये तो की है सी।
ସେ ଡ୍ରାଇଭର ତ ଶାଶୁ ମାଙ୍କୁ ନେଇକି ଯାଉଥିଲା। ହଁ ନବୀନ କୁହ। ହଁ ହ୍ୟାଲୋ ଉଦ୍ଭବ, ମୁଁ ତମ ପାଖକୁ ଯାଉଥିଲି, ବଟ୍ ବାଟରେ ଦେଖିଲି ଶାଶୁମା ଯୋଉ ଗାଡ଼ିରେ ଯାଉଥିଲେ ସେ ଗାଡ଼ିର ଡ୍ରାଇଭରଟି ବେହୋସ ହେଇ ପଡ଼ିଛି। ବଟ୍ କୋଉ ଜାଗା? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ଓକେ ଠିକ୍ ଅଛି। ତମେ ଟିକେ କାବ୍ୟ ପାଖରେ ଥାଅ, ମୁଁ ପାଣି ନେଇକି ଆସୁଛି। ମୁଁ ଆସୁଛି। ହ୍ୟାଲୋ। ହଁ ଗୁଞ୍ଜନ, ତମେ ଘରେ ପହଞ୍ଚିଗଲଣି ତ? ହଁ ଏବେ ଆସି ପହଞ୍ଚିଲି। କାଇଁ କଣ ହେଲା କି? ବହୁତ ବ୍ୟସ୍ତ ଜଣା ପଡୁଛ। ବଡ଼ ଅଘଟଣ ଘଟି ଯାଇଛି ଗୁଞ୍ଜନ, ସେ ଗାଡ଼ିର ଡ୍ରାଇଭର ଖରାଖିଆ ମଶାଣୀ ପାଖରେ ବେହୋସ ହେଇ ପଡିଛି। ମୁଁ ଏବେ ସେଇଠିକି ଯାଉଛି। ତମକୁ ଏ କଥା କିଏ କହିଲା? ଆରେ ନବୀନ ସେଇପଟେ ଆସୁଥିଲା, ସେ ଏବେ ମତେ ଫୋନ କରିକି କହିଲା। ଆଚ୍ଛା ଶୁଣ, ମୁଁ ଏବେ ଯାଉ ସେଇଠି, ମୁଁ ତମକୁ ପରେ ଫୋନ କରିବି। ବାଏ ବାଏ ବାଏ। ନନ୍ଦୁ ନନ୍ଦୁ ଶୀଘ୍ର ଆସ। ନନ୍ଦୁ କଣ ହେଲା ଗୁଞ୍ଜନ, ମାଉସୀଙ୍କର କିଛି ଖବର ମିଳିଲା? ନାଇଁ ମାଙ୍କ ଖବର କିଛି ମିଳିନି, କିନ୍ତୁ ସେ ଯୋଉ ଗାଡ଼ିରେ ଯାଉଥିଲେ ସେ ଗାଡ଼ିର ଡ୍ରାଇଭର ବେହୋସ ହେଇ ପଡ଼ିଛି ରାସ୍ତାରେ। ଉଦ୍ଭବ ଏବେ ସେଇଠିକି ଯାଉଛନ୍ତି, ସେଇ ମତେ ଫୋନ କରି କହିଲେ। ଆଉ ମାଉସୀଙ୍କ ଖବର? ତାଙ୍କ ଖବର କିଛି ବି ନାହିଁ। ନନ୍ଦୁ ମୁଁ ଭାବୁଛି ଆମେ ବି ସେଠିକି ଯିବା ଦରକାର, ଚାଲ ଯିବା। ହଁ ଚାଲ। ନାହିଁ ଗୁଞ୍ଜନ, ମତେ ଭାରି ଡର ଲାଗୁଛି, ଘରେ ଏକୁଟିଆ ବି ହେଉଛି, ମତେ ଛାଡ଼ି ତୁମେ କେମିତି ଯିବ? ପ୍ଲିଜ ଗୁଞ୍ଜନ ତମେ ଯାଅନି। ଶୁଣ ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଚାଲି ଆସିବୁ। ନାଇଁ ଗୁଞ୍ଜନ ତମେ ଯାଅନି। ଆଚ୍ଛା ଗୁଞ୍ଜନ ଗୋଟେ କାମ କରିବ, ମୁଁ ଏକା ଯାଉଛି, ତମେ ଏଠି ଥାଅ। ମାଉସୀ ଯଦି କିଛି ଖବର ମିଳେ କି ଯଦି ଆସି ଏଠି ପହଞ୍ଚନ୍ତି ମୋ ସାଙ୍ଗେ ସାଙ୍ଗେ ଫୋନ କରିବ। ହଉ ଆସ, କବାଟଟା ଦେଇଦେବ। ଚାଲ ଆସ ଗୁଞ୍ଜନ। କଣ ହେଲା? ଆସ ଆସ ତମେ ଆସ। ମୁଁ ଯାଉଛି। ଶୁଣ ତମେ ଏଠି ବସିଥାଅ, ମୁଁ ଡୋରଟା ଲକ୍ କରିକି ଆସୁଛି। ଓକେ ଡରନି। ଆରେ ଏମିତି ଡରିଲେ କଣ ହବ କାବ୍ୟା, ମୁଁ ଅଛି ନା, କାହିଁ ଏତେ ଡରୁଛ? ଆଚ୍ଛା ଶୁଣ, ତମେ ଜମା ଡରନି, ତମେ ଯାଇ କିଚେନରୁ ମାଚିସ୍ ନେଇକି ଆସ, ମୁଁ ଡୋରଟା ବନ୍ଦ କରିକି ଆସୁଛି। ନନ୍ଦୁ ବାହାରକୁ ଗଲା ନା, ଡୋର ନ ବନ୍ଦ କଲେ କେମିତି ହବ? ଆମ ସେଫ୍ଟି ପାଇଁ ଡୋର ବନ୍ଦ କରିବା ଦରକାର, ବୁଝୁଛ? ଜଲ୍ଦି ବନ୍ଦ କରିଦିଅ। ହଁ ତମେ ବି ଯା। ମୁଁ କଣ କୁଆଡେ ଚାଲି ଯାଇଥିଲି? ବାହାରକୁ ଯାଇଥିଲି ବୋର୍ଡର ଫ୍ୟୁଜ୍ ଦେଖିବା ପାଇଁ, ଏବେ ଫ୍ୟୁଜ୍ ଠିକ୍ କରିକି ଆସୁଛି। ଶୁଣ ତମେ ଏଇଠି ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି ହେଲା। ଗୁଞ୍ଜନ ମୋର କିଛି ବି ଦରକାର ନାହିଁ, ତମ ଛାଡ଼ି କୁଆଡେ ବି ଯାଅନି। ଧୋଲି ଥା ହାତକୁ, ଧୋଲି ଥା ହେଲେ ମୁଁ ଚାଲିବିନି, କାହାକୁ ଚାଲିବିନି।